ଭଗବାନ ଶ୍ରୀକୃଷ୍ଣ ମୟୂରପୁଚ୍ଛ କାହିଁକି ଧାରଣ କରିଛନ୍ତି? ପ୍ରଭୁ ଶ୍ରୀରାମଙ୍କ ବନବାସ ସମୟରେ ମାତା ସୀତାଙ୍କୁ ଥରେ ଶୋଷ ଲାଗିଲା। ଶ୍ରୀରାମ ଏଣେ ତେଣେ ଜଳ ଖୋଜିବାକୁ ଲାଗିଲେ, କିନ୍ତୁ ତାଙ୍କୁ ଦୂର ଦୂରାନ୍ତ ପର୍ଯ୍ୟନ୍ତ କୌଣସି ଜଳ ମିଳିନଥିଲା। ଜଳ ନ ମିଳିବାରୁ ପ୍ରଭୁ ଶ୍ରୀରାମ ବନ ଦେବତାଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ, "ମୋର ଆଖପାଖରେ ଯଦି ଜଳ ଅଛି, ତେବେ ମୋତେ ମାର୍ଗ ଦେଖାନ୍ତୁ।" ସେତିକି ବେଳେ ଏକ ମୟୂର ତାଙ୍କ ପାଖକୁ ଆସିଲା ଏବଂ କହିଲା, "ପ୍ରଭୁ, ଆପଣ ମୋ ପଛେ ପଛେ ଆସନ୍ତୁ, ମୁଁ ଆପଣଙ୍କୁ ଜଳ ପର୍ଯ୍ୟନ୍ତ ପହଞ୍ଚାଇ ଦେବି। କିନ୍ତୁ ମୁଁ ତ ଉଡ଼ି ଉଡ଼ି ଯିବି, ଆପଣ ଚାଲି ଚାଲି ମୋ ପଛରେ ଆସିବେ। ତେବେ ଆପଣ ମାର୍ଗ ଭୁଲି ନ ଯିବେ, ସେଥିପାଇଁ ମୁଁ ମୋର ଗୋଟିଏ ଗୋଟିଏ ପୁଚ୍ଛ ଚିହ୍ନଟ ପାଇଁ ମାର୍ଗରେ ପକେଇ ପକେଇ ଯିବି। ଆପଣ ଜଳାଶୟ ପର୍ଯ୍ୟନ୍ତ ପହଞ୍ଚିଯିବେ।" କିନ୍ତୁ ମୟୂର ବିଷୟରେ ଏମିତି କୁହାଯାଏ କି ମୟୂର ପୁଚ୍ଛ ଏକ ବିଶେଷ ଋତୁରେ ଝଡ଼ିଥାଏ। ହେଲେ ଯଦି ସେ ନିଜ ଇଚ୍ଛାରେ ପୁଚ୍ଛ ଝଡ଼ାଇଥାଏ, ତେବେ ତାର ମୃତ୍ୟୁ ହୋଇଥାଏ। ଜଳାଶୟ ପର୍ଯ୍ୟନ୍ତ ପହଞ୍ଚୁ ପହଞ୍ଚୁ ତାର ମୃତ୍ୟୁ ହୋଇଗଲା। ପ୍ରଭୁ ଶ୍ରୀରାମ ମୟୂରକୁ କହିଲେ, "ତୁମେ ମୋ ପାଇଁ ଯେଉଁ ପ୍ରାଣ ତ୍ୟାଗ କଲ, ସେଥିପାଇଁ ମୁଁ ସଦା ସର୍ବଦା ତୁମ ଋଣୀ ରହିବି ଏବଂ ଏହି ଋଣକୁ କୃଷ୍ଣଙ୍କ ଅବତାରରେ ସୁଝାଇବି।" ନିଜର ବଚନାନୁସାରେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ନିଜର ମସ୍ତକରେ ପୁଚ୍ଛ ଧାରଣ କରିଛନ୍ତି।